ଓମ୍ ଶାନ୍ତି। ବାବା ମଝିରେ ମଝିରେ ଆମକୁ ଦିଟା ଶବ୍ଦ କହୁଛନ୍ତି କି ତୁମେ ସ୍ମୃତି ସ୍ୱରୂପ ରୁହ, ସିମରଣ ସ୍ୱରୂପ ନୁହଁ। ସିମରଣ ସ୍ୱରୂପରେ ଭକ୍ତମାନେ ସିମରଣ ସ୍ୱରୂପରେ ଥାଆନ୍ତି ନୁହଁ, ସିମରଣ କରନ୍ତି କେତେ ଘଣ୍ଟା ପାଇଁ, କେତେ ମିନିଟ୍ ପାଇଁ, ତାଙ୍କର ସୁବିଧା ଅନୁସାରେ ସକାଳେ କରନ୍ତି କିମ୍ବା ସନ୍ଧ୍ୟାବେଳେ କରନ୍ତି। ସିମରଣ ସ୍ୱରୂପରେ ସେମାନେ କିଛି ନା କିଛି ତାଙ୍କର ଗୁରୁ ତାଙ୍କୁ ମନ୍ତ୍ର ଦେଇଥାନ୍ତି, ନହେଲେ ସେମାନେ ନିଜେ ନିଜେ କୌଣସି ମନ୍ତ୍ର ନେଇଥାନ୍ତି ଯାହା ତାଙ୍କୁ ପସନ୍ଦ। ଓମ୍ ବିଷ୍ଣବେ ନମ, ଓମ୍ ଶ୍ରୀ ଜଗନ୍ନାଥାୟ ନମ, ଓମ୍ ନମ ଭଗବତେ ବାସୁଦେବାୟ, ଏଭଳିଆ କିଛି ଗୋଟେ ମନ୍ତ୍ର ସେମାନେ ନେଇଥାନ୍ତି। ଜାଦା ଅଧିକ ସମୟରେ ଦେଖାଯାଏ ଗୁରୁମାନେ ମନ୍ତ୍ର ଦେଇଥାନ୍ତି। ତ ଏତିକି ମାଳା କରିବ, ଏତିକି ନିଜ ପାଇଁ କରିବ, ଏତିକି ଗୁରୁଙ୍କ ପାଇଁ କରିବ। ଯେହେତୁ ଗୁରୁ କରିଛ, ଗୁରୁଙ୍କ ପାଇଁ ମଧ୍ୟ ଏତିକି କରିବ। ତ ଏମିତି କେତେ ତାଙ୍କର ଲିମିଟ୍ ଥାଏ, ଯୋଉଟା ସେମାନେ କେତେ ଘଣ୍ଟା ମର୍ଣ୍ଣିଂରେ କରିବେ, ଇଭିନିଂରେ କରିବେ, ଯଦି ବାକି ରହିଗଲା ତାକୁ ଯେମିତି ହେଲେ ଦିନ ଭିତରେ ପୁରା କରିବେ। ଏଭଳିଆ ତାକୁ କୁହାଯାଏ ସିମରଣ ସ୍ୱରୂପ। ସିମରଣ ହେଇଗଲା, କାମ ସରିଗଲା। ବାବା କିନ୍ତୁ ଆମ କହୁଛନ୍ତି ନିରନ୍ତର କର, ନିରନ୍ତର ଯୋଗୀ, ନିରନ୍ତର ସେବାଧାରୀ। ନିରନ୍ତର ତମେ ବାବାଙ୍କ ୟାଦରେ ରହିକିରି ତମେ ବୋର ହେଇଯିବନି। ସେଥିଲାଗି ବାବା ଆମକୁ ଭେରାଇଟି ସ୍ମୃତି ସ୍ୱରୂପ ବତେଇଛନ୍ତି। ସ୍ମୃତି ସ୍ୱରୂପ ମାନେ ଆମେ କିଛି ନା କିଛି ସ୍ୱମାନ ନେଇଯିବା। ବାବା ଆମକୁ ଏତେ ସ୍ୱମାନ ଦେଇଛନ୍ତି। तुम इष्ट देवी हो, तुम परमधाम निवासी श्रेष्ठ आत्मा हो, କହିଛନ୍ତି ବାବା ବହୁତ ଗୁଡ଼େ ସ୍ୱମାନ। तुम कुल देवी हो, तुम इस प्रांत की महादेवी हो, तुम माँ मंगला हो, तुम संकट मोचन हनुमान हो, तुम संकट मोचन फरिश्ता हो। ଏମିତି ବିଭିନ୍ନ ପ୍ରକାରର ବାବା ଆମକୁ ସ୍ୱମାନରେ ସଜ୍ଜିତ କରିଛନ୍ତି। ତ ଏ ସ୍ୱମାନ ଭିତରୁ ଆମେ କିଛି ନା କିଛି ଯୋଉଟା ଆମକୁ ଭଲ ଲାଗୁଛି, ସେ ସ୍ୱମାନ ଆମେ ନେବା। ଭକ୍ତମାନେ ଡାକୁଛନ୍ତି, ସେଥିପାଇଁ ଆମେ ବିଭିନ୍ନ ଦେବାଦେବୀଙ୍କ ନାଁ ଧରିକି ସେ ସ୍ୱମାନ ନେବା। ବାବାଙ୍କୁ याद କରିବା ପାଇଁ ମୁଁ परमधाम निवासी श्रेष्ठ आत्मा हूँ, मैं परमात्मा का बच्चा हूँ, मैं महान आत्मा हूँ, मैं श्रेष्ठ आत्मा हूँ, मैं परमात्मा का प्रथମ ରଚନା, ଶ୍ରେଷ୍ଠ ରଚନା ଅଟେ। ଏଇଭଳିଆ ସୁନ୍ଦର ସୁନ୍ଦର ସ୍ୱମାନରେ ଆମେ ରହିବା। ଗୋଟେ ଘଣ୍ଟା ଧରି ନିଅନ୍ତୁ ଆପଣ ରହିଲେ, ମୁଁ ପରମାତ୍ମାଙ୍କର ଶ୍ରେଷ୍ଠ ରଚନା, ମୁଁ ପରମାତ୍ମାଙ୍କର ପହିଲି ରଚନା। ତ ଏଇ ଗୋଟେ ଘଣ୍ଟା ଯେତେବେଳେ ଆମେ ରହିବା, ନିଶ୍ଚିତ ଭାବରେ ଆମ ବୁଦ୍ଧି ରୂପୀ ନେତ୍ରରେ ଶିବ ବାବା ଦେଖାଯାଉଥିବେ ଆଉ ଆମେ ମଧ୍ୟ ବାବାଙ୍କ ୟାଦରେ ବହୁତ ଖୁସ ଖୁସ ରହୁଥିବା। ବାବାଙ୍କର ମୁଁ ପ୍ରଥମ ରଚନା, ବାବାଙ୍କର ମୁଁ ଶ୍ରେଷ୍ଠ ରଚନା, ଏ ଦୁନିଆରେ କିଏ ବି ମୋ ଭଳିଆ ଶ୍ରେଷ୍ଠ ନାହାନ୍ତି। ଏତିକି ସ୍ମୃତି, ଏଇ ସ୍ମୃତିରେ ଆପଣ ଯଦି ଘଣ୍ଟାଟେ ରହିଯିବେ, କେତେ ଖୁସି ହେଇଯିବେ। ଆଉ ଏ ଭିତରେ ମାୟା ବି ପ୍ରବେଶ କରିବନି। ଆଉ ଏଇ ସମୟରେ ଯଦି କିଛି ଅଚାନକ କୌଣସି ପେପର ବି ଆସିଲା, ତାହେଲେ ବି ଆପଣ ଖୁସି ଖୁସିରେ ପାର ହେଇଯିବେ, କାରଣ ବାବାଙ୍କ ସ୍ମୃତିରେ ଆପଣ ଆସିଛନ୍ତି, ମାୟା ତ ପ୍ରବେଶ କରିବ ହିଁ ନାହିଁ। ଆଚ୍ଛା, ତ ସ୍ମୃତି ସ୍ୱରୂପ ଏଇଟା ହେଇଗଲା, ଗୋଟେ ଘଣ୍ଟା ଚାଲିଗଲା ଏଥିରେ। ଆଉ କେତେବେଳେ ତାପରେ ଆପଣ ବନିଗଲେ, मैं इष्ट देवी हूँ, मैं महादेवी हूँ, मैं इस प्रांत की महादेवी हूँ, मैं संकट मोचन फरिश्ता हूँ। ସନ୍ଧ୍ୟାବେଳେ ଆପଣ ବନିଯାଆନ୍ତୁ, मैं संकट मोचन फरिश्ता। ଚକ୍ର ଲଗାନ୍ତୁ, ବିଶ୍ୱ ଗୋଲା ଉପରେ ଚକ୍ର ଲଗାନ୍ତୁ। କେତେ ବିଶ୍ୱରେ ଦୁଃଖ କଷ୍ଟ ଅଛି ଲୋକମାନଙ୍କର। ତମେ ଗ୍ଲୋବ ଉପରେ ବସିଯାଆନ୍ତୁ, मैं श्रेष्ठ ब्राह्मण हूँ, मैं ग्लोब को सकाश दे रही हूँ, बाबा से ले रही हूँ, ग्लोब को सकाश दे रही हूँ। ଏଇ ସ୍ମୃତିରେ ରହିଯାଆନ୍ତୁ ଗୋଟେ ଘଣ୍ଟା। ଦିନବେଳେ କେତେବେଳେ ବି କୌଣସି ଯାହା ବି ଏବେ ମୁଁ କହିଲି ସ୍ୱମାନ ସବୁ, ସେ ସ୍ୱମାନ ଭିତରୁ କିଛି ନା କିଛି ସ୍ୱମାନ ଧାରଣ କରିକି ଆମେ ସେଇ ସ୍ୱମାନରେ ଯଦି ଆମେ ରହିଯିବା, ତ କେତେ ସମୟ ଆମର ଖୁସିରେ ଚାଲିଯିବ। ଆଉ ସେ ଚେହେରା ଆମର ଧୀରେ ଧୀରେ ହର୍ଷିତ ହେବାକୁ ଲାଗିବ। ଧୀରେ ଧୀରେ ଆମେ ବହୁତ ମନୋରଞ୍ଜନ ଆନନ୍ଦିତ ହେଇକି ଅବସ୍ଥାରେ ରହିବା, ପ୍ରଫୁଲ୍ଲ ଚିତ୍ତ ରହିବା, ପ୍ରସନ୍ନ ବଦନା ହେଇକି ରହିବା। ଏସବୁ ଶବ୍ଦ ଆମରି ମାନଙ୍କ ପାଇଁ ତ ଅଛି। ପ୍ରଫୁଲ୍ଲ ଚିତ୍, ପ୍ରସନ୍ନ ଚିତ୍, ହର୍ଷିତ ଚିତ୍, ହର୍ଷିତ ମୁଖ, ଖୁସନୁମା ଚେହେରା। ବାବା ତାପରେ କଣ କହୁଛନ୍ତି? ଚେହେରା ଆଉ ଚଲନ ଦ୍ୱାରା ବିଶ୍ୱକୁ ବାବାଙ୍କର ପ୍ରତ୍ୟକ୍ଷତା କରାଅ। କିଏ ୟାଙ୍କୁ ପଢଉଛନ୍ତି? କିଏ ୟାଙ୍କ ପାଖରେ ଅଛନ୍ତି? କାହାକୁ ପାଇକିରି ଏତେ ଖୁସି ରହୁଛନ୍ତି? କଣ ଶ୍ରେଷ୍ଠ ପାଠ ପଢୁଛନ୍ତି? ହଲଚଲ ହଉନାହାନ୍ତି, ଅଚଲ ରହୁଛନ୍ତି, ଅଡୋଲ ରହୁଛନ୍ତି। କେମିତି ସେମାନେ ଆମକୁ ଦେଖିକିରି କେମିତି ଜାଣିପାରିବେ ଯେ ନିଶ୍ଚିତ ଭାବରେ ମାନେ କୋଉଠୁ କାହାଠୁ ଶ୍ରେଷ୍ଠ ଶିକ୍ଷା ଗ୍ରହଣ କରୁଛନ୍ତି, ଆଉ ସେ ଶିକ୍ଷକଙ୍କର କିଏ, ଆଉ ସେ ବାବାଙ୍କର କିଏ? ସେମାନେ ଭାବି ଦେଇଛନ୍ତି ଆମର ଯେମିତି ଗୋଟେ ଗୋଟେ ଗୁରୁ ଅଛନ୍ତି, ବ୍ରହ୍ମାକୁମାରୀ ମାନଙ୍କର ମଧ୍ୟ ସେମିତି ଗୋଟେ ଗୋଟେ ଗୁରୁ ଅଛନ୍ତି। ବ୍ରହ୍ମା ବାବାଙ୍କ ପିକ୍ଚର ଦେଖିକି ଆହୁରି କନଫର୍ମ ହେଇଯାଉଛନ୍ତି କି ଏ ବୁଢା ବାବା ଆଙ୍କର ଗୁରୁ ବୋଲିକି। ଆମେ ତାଙ୍କୁ କହୁଛେ, ନୁହଁ, ଇଏ ଆମର ଅଲୌକିକ ପିତା। ଇଏ ହେଲେ ଭଗବାନ ଶିବଙ୍କର ରଥ ଶରୀର, କାରଣ ସେ ନିରାକାର ଭଗବାନ। ଆଙ୍କ ଶରୀରର ଆଧାର ନେଇକି ସେ ପାଠ ପଢଉଛନ୍ତି ଆମକୁ, ଶ୍ରେଷ୍ଠ ମାନବ କଣ, ଶ୍ରେଷ୍ଠ ଦେବୀ ଦେବତା ବନଉଛନ୍ତି। ତ ଏଇଭଳିଆ ଆମେ ତାଙ୍କୁ ଚାନ୍ସ ବି ମିଳିଯିବ କହିବା ପାଇଁ। ଆଚ୍ଛା, ତେଣୁ ସେମାନେ ଯୋଉ ଆମେ ସ୍ମୃତି ସ୍ୱରୂପ ରହିବା, ଏ ସ୍ମୃତି ସ୍ୱରୂପ ରହିବାର ତ ଆହୁରି ଭିନ୍ନ ଭିନ୍ନ ସମାନ ଆମେ ଧାରଣ କରିବା। ଦିନ ଯାକ ଭିତରେ କେତେବେଳେ କୋଉ ସମାନ, କେତେବେଳେ କୋଉ ସ୍ମୃତି, କେତେବେଳେ କୋଉ ସ୍ମୃତିରେ ରହିବା। ତ ଏଇଭଳିଆ ବାବା ଯୋଉ ଆମକୁ ସମାନ ଦେଇଛନ୍ତି, ସମାନ ଗୁଡାକର ଲିଷ୍ଟ ବନେଇବା। ସେଥିରୁ 8-10ଟା ନିଜର ପସନ୍ଦର ସମାନକୁ ଆମେ ପ୍ରାକ୍ଟିସ କରିବା ଆଉ ସେଟାକୁ କୁହାଯିବ ସ୍ମୃତି ସ୍ୱରୂପ। ତାପରେ ବାବା ଆମକୁ ପାଞ୍ଚ ସ୍ୱରୂପ ବି ବତାଉଛନ୍ତି। ଅନାଦି ରୂପ, ତାପରେ ଅନାଦି ରୂପ, ତାପରେ ଆମର ଦେବତା ରୂପ ସତ୍ୟ ତ୍ରେତା ଯୁଗରେ, ତାପରେ ପୂଜ୍ୟ ରୂପ ଦ୍ୱାପର କଳି ଯୁଗରେ, ତାପରେ ବର୍ତ୍ତମାନ ସଙ୍ଗମ ଯୁଗରେ ଆମର ବ୍ରାହ୍ମଣ ବନିଲେ। ଆଉ ବ୍ରାହ୍ମଣ ତ ସିଧା ଦେବତା।